ଦିନରେ ବାବା କାଳଭୈରବଙ୍କ ଦର୍ଶନ ସାରି ରୁମ୍ରେ ଟିକେ ରେଷ୍ଟ ନେଇ ସନ୍ଧ୍ୟାରେ ଚାଲିଲୁ ରାମଘାଟ। ଲୋକମାନେ କୁହନ୍ତି ଯେ ଏଠି ସ୍ନାନ କଲେ ପାପ କ୍ଷୟ ହୁଏ, କାହିଁକି ନା ଭଗବାନ ଶ୍ରୀରାମ ରାମଘାଟରେ ହିଁ ପିତା ଦଶରଥଙ୍କର ଅସ୍ଥି ବିସର୍ଜନ କରିଥିଲେ। ସନ୍ଧ୍ୟାବେଳେ ସିପ୍ରା ନଦୀ କୂଳର ସୁଲୁସୁଲିଆ ପବନ ସହ ଚାରିଆଡ଼େ ମହାକାଳଙ୍କର ଜୟକାରରେ ମନ ପୁରା ତୃପ୍ତି ହେଇଗଲା। ତାପରେ ଆମେ ଚାଲିଲୁ ହରସିଦ୍ଧି ମାତାଙ୍କ ମନ୍ଦିର, ଯାହାକି 51ଟି ଶକ୍ତିପୀଠ ମଧ୍ୟରୁ ଗୋଟିଏ ଶକ୍ତିପୀଠ, ଯେଉଁଠିକି ମାତା ସତୀଙ୍କର କହୁଣି ପଡ଼ିଥିଲା। ରାଜା ବିକ୍ରମାଦିତ୍ୟ ମାତା ହରସିଦ୍ଧିଙ୍କ ଆରାଧନା କରି ସିଦ୍ଧି ପ୍ରାପ୍ତ କରିଥିବାରୁ ଏହି ମନ୍ଦିର ସିଦ୍ଧପୀଠ ନାମରେ ମଧ୍ୟ ପରିଚିତ। ସେଠି ପ୍ରଥମେ ଶ୍ରୀ ଚିନ୍ତାହରଣ ଗଣେଶଙ୍କ ଦର୍ଶନ କରି ପରେ ମାତା ହରସିଦ୍ଧିଙ୍କର ଦର୍ଶନ କଲୁ। ଏହି ମନ୍ଦିରରେ ଦୁଇଟି ସ୍ତମ୍ଭ ଅଛନ୍ତି, ଯାହାଙ୍କୁ କି ଭଗବାନ ଶିବ ଆଉ ମାତା ସତୀଙ୍କ ରୂପରେ ପୂଜା କରାଯାଏ। ନିଜ ମନୋକାମନା ପୂରଣ କରିବା ପାଇଁ ଲୋକମାନେ ଏଠାରେ ଦୀପମାଳା କରନ୍ତି। ଏହି ଦୀପମାଳା ସନ୍ଧ୍ୟାରେ ଆରତୀ ସମୟରେ ହେଇଥାଏ ଆଉ ଏଠାକାର ଆଳତୀ ଆପଣଙ୍କୁ ନିହାତି ମନ୍ତ୍ରମୁଗ୍ଧ କରିଦେବ। ସତ କହିବାକୁ ଗଲେ ଏହି ଦୁଇ ଜାଗାର ଆଳତୀ ମହାକାଳ ଜର୍ଣ୍ଣିର ବେଷ୍ଟ ପାର୍ଟ ଥିଲା। ତାପରେ ମନ୍ଦିର ବାହାରେ ଥିବା ମାର୍କେଟରୁ କିଛି ସପିଂ କରାଗଲା। ତାପରେ ଡିନର ସାରି ହୋଟେଲକୁ ପ୍ରତ୍ୟାବର୍ତ୍ତନ ହେଲା। ଆଉ ଆଜିର ଭିଡ଼ିଓ ପସନ୍ଦ ଆସିବ ବୋଲି ଆଶା ମଧ୍ୟ ରହିଲା।